ଆଜି ଚାଳ ଘରେ ରହୁଛନ୍ତି ଲକ୍ଷ ଲକ୍ଷ ଗରିବ ଓଡ଼ିଆ। ପ୍ରଶ୍ନ ଉଠାଇ ପୂର୍ବ ବିଜେଡି ସରକାରର ପୋଲ ଖୋଲିଲେ ରାଜସ୍ୱ ମନ୍ତ୍ରୀ। ବାତ୍ୟା ଦାନା ଖୋଲିଦେଲା ପକ୍କା ଘରର ସତ। ସୁରକ୍ଷିତ ଆବାସ ନଥିବାରୁ ସ୍ଥାନାନ୍ତରିତ ହେଲେ 8,10,000 ଲୋକ। କେତେ ଘର ଭାଙ୍ଗିଲା ଆକଳନ ପାଇଁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ। ପୂର୍ବ ବିଜେଡି ସରକାର ତାଲିକା ଦେଇ ନପାରିବାରୁ ଫେରିଯାଇଛି 6,57,000 ଘର, ଯାହାର ଦୁର୍ଦ୍ଦଶା ପ୍ରତିବର୍ଷ ଭୋଗୁଛନ୍ତି ଗରିବ ଲୋକ। ଦଳୀୟ ଆଧାରରେ ଆବାସ ବଣ୍ଟା ଯିବା ନେଇ ଆସିଥିଲା ବଡ଼ ଅଭିଯୋଗ। ଏ ହେଉଛି ବାତ୍ୟା ପ୍ରଭାବିତ ଉଦୋଳା ବ୍ଲକ ରାଢ଼ୋ ପଞ୍ଚାୟତର ଦାଢ଼ିଆ ସାହି ନୂଆ ସାହି ଟୁଲଖାଣିଆ ଗାଁର ଦୃଶ୍ୟ। ଚାଲିଗଲା ବାତ୍ୟା ଦାନା। ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ନିଜ ନିଜ ଘରକୁ ଫେରିଛନ୍ତି ଲୋକେ। କିଏ ଘର ଛପର ଉପରେ ଉଡ଼ିଯାଇଥିବା ପଲିଥିନ ସଜାଡ଼ୁଛି ତ ଆଉ କିଏ ଘରେ କାଦୁଅ ଭିତରୁ ଜିନିଷପତ୍ର ଖୋଜିବାରେ ଲାଗିଛି। ପୁଣି କିଏ ନିଜ ଘରକୁ ଫେରିବା ପରେ ବର୍ଷା ପାଣିରେ ଭାଙ୍ଗି ପଡ଼ିଥିବା ଘର କାନ୍ଥକୁ ଦେଖି ନିଜ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି। ତଥାପି ନିଜ ଚାଳ ଛପର ଘରକୁ ପୁଣି ଅଣ୍ଟା ସଳଖି ଛିଡ଼ା କରିବେ ବୋଲି ଲାଗି ପଡ଼ିଛନ୍ତି ସମସ୍ତେ। ଏହି ନୂଆଣିଆ ଚାଳ ଘର ହିଁ ତାଙ୍କ ଭାଗ୍ୟର ଆଶ୍ରା, କାରଣ ପୂର୍ବ ବିଜେଡି ସରକାର ବେଳେ ପ୍ରଶାସନର ପକ୍କା ଦୁଆରେ ବାରମ୍ବାର ମୁଣ୍ଡ ପିଟିଲେ ବି ଆଜି ଯାଏଁ ତାଙ୍କୁ ଆବାସ ମିଳିନାହିଁ। ଯେଉଁଥିପାଇଁ ଯେତେବେଳେ ବି ବାତ୍ୟା କି ବନ୍ୟା ଭଳି ବିପର୍ଯ୍ୟ ଆସେ ନିଜ ମାଟି ଘରକୁ ଛାଡ଼ି ଆଉ କାହା କୋଠା ଘରେ ନହେଲେ ସ୍କୁଲ ଘରେ ମୁଣ୍ଡ ଗୁଞ୍ଜନ୍ତି ଏହି ତିନି ଗାଁର ଲୋକେ। ଏ ତ ଭାତହାଣ୍ଡିରୁ କେତୋଟି ମାତ୍ର। ପ୍ରକୃତରେ ଗରିବ ଓଡ଼ିଶାକୁ ପକ୍କା ଘର ମିଳିବାରେ ବାଧକ ସାଜିଥିଲେ ନବୀନ ସରକାର। ମୋଦି ନାଁ ନେଇଯିବେ ସେଥିପାଇଁ ଗରିବଙ୍କୁ ଘର ଦେଉନଥିଲେ ବିଜେଡି ସରକାର। ଏ ସମ୍ପର୍କରେ ଗତ ଜୁଲାଇ ମାସରେ ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରଖିଥିବା ଉତ୍ତର ଖୋଲିଥିଲା ବିଜେଡି ସରକାରର ପୋଲ। ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ 2016-2024 ମଧ୍ୟରେ ଓଡ଼ିଶାରୁ 6,56,945 ପକ୍କା ଘର ଫେରିଯାଇଛି। ବାତ୍ୟା ପରେ ଆମେ ଭାଙ୍ଗିଯାଇଛି ଘରଟା, ଆମର ଏ ତାଳ ଗଛ ଭାରି ଆମକୁ ଇଏ କଲା, ଆମେ ପଳେଇଗଲୁ ସେଠି ଡର ଭୟର। ଘରଟା ସଜାଡ଼ିବ ଆସ୍ତେ ଆସ୍ତେ ଅଲଗା ଯାକୁ। ସାର୍ ଆମର ସେମିତି ଜାଗା ନାହିଁ, ସେଇଠି ଯଦି ଅଛି ତାଳ ଗଛ ଦୁଇଟା ଅଛି, ଆଉ ସେ ତାଳ ଗଛ କାଟିଲା ପରେ ସେଠି ଯଦି ସେଇ ବାପାକୁ ସପନ୍ତି ସେଠି ଘର ମାଟି ଘର କାନ୍ଥ ଘର ମେଘ ପବନ ନାହିଁ, ଭୁଷୁଡ଼ି ଯାଇଛି, କାନ୍ଥ ମନ୍ଥ ଗଡ଼ିଯାଇଛି, ଚୁଲି ମୁଲିରେ ପାଣି ପଶିଯାଇଛି, ଆଉ ରୋଷେଇ ବାସ କରିକି ଖାଇତେ ହଇରାଣ ହେଉଛି, ଆଉ କ'ଣ କରିବା? ଏଇ ଯେଇଠି ଶୁଖିଲା ଚୁଲି ସେଇଠି ରାନ୍ଧିବା ନେଇକି ଖାଉଛି ଆଉ। ସରକାର ତ ଆମକୁ ଦେଖିପାରୁନାହାନ୍ତି, ଆଉ ଆମେ କାହାକୁ ଭରସା କରିବୁ? ଏଇ ଘର ଥିଲା ଦେଖି ବେଶୀ ହେଲାକୁ ପଳେଇଲେ ସ୍କୁଲ ଘରକୁ ନେଇଗଲେ, ବାତ୍ୟା ଛାଡ଼ିଲାକୁ ଆସିଲେ ଭାଙ୍ଗି ଭୁଙ୍ଗା ଯାଇଥିଲେ, ମାଟି ଘରକୁ ପଳେଇ ଆସିଲେ, ଆଉ କାହା ଘରକୁ ଯିବା? ଏଇଟା ସଜାଡ଼ିବା ଆଉ ଦରକାର ନା ରହିବା କେଠି? ଆଉ ଘର ଆଉ ନାଇଁ, ଘର ତ ନାହିଁ। ସେପଟେ ବାତ୍ୟା କ୍ଷୟକ୍ଷତି ସମୀକ୍ଷା ବେଳେ କଚ୍ଚା ଘର ଭାଙ୍ଗିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏତେ ଯୋଜନା ସତ୍ତ୍ୱେ କାହିଁକି ଲୋକ ପାଉନାହାନ୍ତି ପକ୍କା ଘର? କେତେ ଲୋକ କଚ୍ଚା ଘରେ ରହୁଛନ୍ତି ଏହାକୁ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେତେ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଛି ଓ ବାକି କାହିଁକି ହୋଇନି ତାର ରିପୋର୍ଟ ଦେବେ ଜିଲ୍ଲାପାଳ। ଖୁବ୍ ଶୀଘ୍ର ଆଉ ଥରେ ସର୍ଭେ କରାଯିବା ସହ କେନ୍ଦ୍ରକୁ ରିପୋର୍ଟ ପଠାଯିବ। ଆଗରୁ କରାଯାଇଥିବା ସର୍ଭେ ଭୁଲ ଥିଲା ବୋଲି କହି ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। ପକ୍କା ଘର ନଥିବାରୁ ଏଥର ବାତ୍ୟା ବେଳେ 8,10,896 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ ସରକାର। ବାତ୍ୟାରେ 5,839 ଘର ସମ୍ପୂର୍ଣ୍ଣ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ତେବେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କଚ୍ଚା ଘର ପାଇଁ ସରକାର ପକ୍କା ଘର ଯୋଗାଇ ଦେବେ ବୋଲି କହିଛନ୍ତି ମନ୍ତ୍ରୀ। ଆମେ ପ୍ରୟାସ କରିବୁ ଯେ ବନ୍ୟା ଯେହେତୁ ଓଡ଼ିଶାର ପିଛା ଛାଡ଼ୁ ନାହିଁ, ବାତ୍ୟା ଛାଡ଼ୁ ନାହିଁ ଏବଂ କ୍ଷୟକ୍ଷତି ମଧ୍ୟ ପିଛା ଛାଡ଼ୁ ନାହିଁ, ଏହାର କ'ଣ ସ୍ଥାୟୀ ସମାଧାନ ହୋଇପାରିବ? ମାଟିଘର ଟାଟିଘର କେତେ ଶୀଘ୍ର ପକ୍କା ଘରରେ ରୂପାନ୍ତରିତ ହୋଇପାରିବ ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରର ପଞ୍ଚାୟତିରାଜ ବିଭାଗ ଏ ବାବଦରେ ମଧ୍ୟ ହୋମୱାର୍କ ଆରମ୍ଭ କଲାଣି। ଆମେ ପ୍ରୟାସ କରିବୁ ଯେ ବାରମ୍ବାର ଏମିତି ବାତ୍ୟା ଆସୁଥିବ ଏବଂ ଚାଳଘର ମାଟିଘର କ୍ଷତିଗ୍ରସ୍ତ ହେଉଥିବ, ପୁଣି ଆମେ ତିଆରି କରୁଥିବୁ, ପୁଣି ଭାଙ୍ଗୁଥିବ, ଏଇଟା ନ ହୋଇକରି ଯେମିତି କମସେ କମ୍ ଘର ନଷ୍ଟ ନହେବ, କ୍ଷୟ ତାର ନହେବ, ସେ ବାବଦରେ କ'ଣ ସ୍ଥାୟୀ ସମାଧାନ କରାଯାଇ ପାରିବ ସେ ବାବଦରେ ଓଡ଼ିଶା ସରକାର ତାଙ୍କର ରୋଡ଼ମ୍ୟାପ୍ ତିଆରି କରୁଛନ୍ତି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଆଜି ସୁଦ୍ଧା ଓଡ଼ିଶାର ଗ୍ରାମାଞ୍ଚଳ ପାଇଁ 28,49,899 PM ଆବାସ ପକ୍କା ଘର ଦେବା ଲାଗି ଟାର୍ଗେଟ ରହିଛି। 28,47,047 ହିତାଧିକାରୀ ଘର ପାଇବା ପାଇଁ ଆବେଦନ କରିଛନ୍ତି। ତେବେ ଏବେ ସୁଦ୍ଧା ଓଡ଼ିଶା ପାଇଁ 28,16,492 ପକ୍କା ଘର ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର।
ଯେଉଁଥିରୁ 28,38,225 ଘରର ଜିଓଟ୍ୟାଗ୍ ହୋଇଥିବା ବେଳେ 22,92,974 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଉଦଳରୁ ସନ୍ତୋଷ କୁମାର ବାଚିନୀଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।